back to my channel, Moose Sufi. Today I'm gonna share with you all my pregnancy story with this girl, Isha. Finally, mu apan kara bahut most awaited, most wanted topic nekri asli. Apli apan mane ette question pachari ni Isha ke emti jama itla. Isha ra story ko hundu to kebadu bhavut li bane bane bhi. But ek recently bahut sara questions asli mu mali vlog na bane ga mu rakhe nahi. To pizza nahi. Finally, mu bhavliya ji aaj hi share karte. Mentally prepared hei thai na hoi thai apan kuch to share karte. No le bahut questions asli ani. Aap wait kare ba bhalo no. The friends mu pura starting ru share karu chi jete bele mor first ho chali gala to mor sel first jo chali gala sete bele mu bahut mentally disturb thili mane pakha ba ki mane e concept hoba porjanta mote na totally ratire gotte ghanta pai bi nida asinathila mane apan believe karibe ni mu ette mane mentally mane physically ette kaam karu thili nijo mane mind pura occupied rakhi thili तथापि मते टोटली निदास नथला माने मो ऑफिस रे 8 घंटा 9 घंटा कटुथली आ घरे आसी के कुकिंग वगैरह करे तापर सकाळो 5टा ना 6टा रो मो दौड़े घंटा बखा के दौड़े ऑफिस रे आसी के ये घर को आसे ये मोठो टिके लेट रासे ने मो 6टा 7टा आसे ये 8टा आवल को आसे तो मो ता पूर्व रो जाईकरी मो आधा घंटा मोर ओटे पर्सनल ट्रेनर थली से जो सब से जो अपार्टमेंट रे आमे रहुतलु ना सेठी फ्री पर्सनल ट्रेनर दउथले तो सिट तांको से तो सेशन नहीं है और तो होने बहुत रिगरस वेट लिफ्टिंग स्ट्रेंथ ट्रेनिंग ऐसे वो तांको से तो करे आसी के कुकिंग करे क्लीनिंग वगैरह जाते हैं ताकु करे माने होल डे मु बिजी थी ली स्टील मत निदास न मतलब माने मु एबे जदी से स्टेज रही भी ना मु बेड रे पोड़ पोड़ का मत निदा लग जो मगे सत्ते बड़े एत्ते माने मु माने एत्ते जो कौन देना जो जो कौन देना जो मूल्यानी वाला खट्टो थला से वाला खट्टो थली स्टिल मते निदास न मतलब मु सुन के आसे रे मु बहुत जन को पचेली मते काही निदास न एटलीस्ट 1 आवर पाई द निदास केबे केबे माने सपोज मु आज रात सोई नी ना टोटली सोई नी तो नेक्स्ट डे रे एंती दिचारी घंटा निदा लाग जो एंती पुनी नेक्स्ट डे निदा लाग माने पुन ता पर दिन दि तीन घंटा निदा लाग जे किंतु एंती सोई पारे नी जें 5 घंटा एटलीस्ट सोया कथा सेमिति दिचारी घंटा 5 घंटा सेमिति सोई पारे नी आ ऑफिस रे जाय के करे मते मुंडो बहुत बिंदे आ बहुत रेस्टलेस फील हुए मीटिंग रे बस्थान मते भारी चिड़चिड़ा लागे बाकी सीरियसली मते टोटली निदो हुए नी कहना माइंड जान दी से जियो नाही बाकी आपण बॉडी प्रिपेयर है से टाइप रो कने से मां के रखा होतला डॉक्टर माने बहुत जण माने एक्सपीरियंस मॉम जो माने सान करे से लगे तो बॉडी प्रिपेयर है नि जेतु तो मु निदा लागन थो जेतु से सी सेक्शन थिला तो डॉक्टर मना करले कि 1 ईयर पर्यंत किछु फैमिली प्लान करियो ने नहले मो ऊपर बहुत प्रेशर पडिवो तो से लगे मे किछु फैमिली प्लान भी करनतलो तो जेतु निदा सनतला तो बहुत जण कलिए आउ जणे आउट छुआ हे गेले ना तो माने मत मत निदा लागियो तो सेतले आमे तथापि डॉक्टर्स को तर पचरा डॉक्टर्स कहले कि जे से जे रत सब प्रॉब्लम्स थिला आमो दुजनकर टेस्ट हला पर आमे जो नॉर्मल हमर सब किछ आसीला म डॉक्टर्स तथापि कहले कि जे तम जो नॉर्मल थिले भी जे 5% चांस अछि आउ थरे संति हेबार तो बहुत डर लागिला कहिना 5% चांस माने 0 चांस नो ना 5% स्टिल चांस अछि तो मैंने के भी ए चांस तो जीरो हमें बोले डॉक्टर कहले कहले 5% तो चांस अच्छे से मार्च 23 रे जाइला तो मार्च 23 तो मैंने अप्रैल जून जुलाई जुलाई 27 रे जान ली कि मु कॉन्सीव करी प्रेगनेंट अच्छे बाकी ना मत ना टोटली खुशी लगन ला मैंने खुशीटा जमी मत लगुला कि गोटे पुणी नजर लगेदेव नजर लगे तो मुझे टोटली खुशी मानते खुशी थी सेमती बाकी कौन कहले सो या गुड जॉब ना ना मामा मामा सोई परिवन भाई सा मामा या गोड़ी यस यस गुड जॉब गुड जॉब गुड जॉब या गुड जॉब तो ए टाइम रे ना मु अबिका माने फास्ट टाइम जेंदे खुशी थिली ए टाइम रे खुशी रो जेंति मते लागला जेंति नजर लागी जो पुणी एम सेंति हि जो तो मते खुशी हेबा को ही डर लागतला माने मु खुशी ही हेई पार नथली खाली सुनीली बस पुणी नॉर्मल जेंति आज किछि हेनी मु किछि भी नाही माने मु किछि भी प्रेग्नेंट नाही किछि नाही मोर डेली लाइफ स्टार्ट कर देली सेंतिया यांको कहली ये मोर केयर नवा स्टार्ट करथले कि मो नेचर केयर नवा माने इच्छा ही होनतला बिकॉज मते लाउथला कि पूनी मु बहुत एक्साइटेड हेबे पूनी सब कुछ हबो पूनी ओटा मोर रियलिटी को फेरी आसी बहुत सेंति लाउथला तो मते मु
ମୁଁ ଟୋଟାଲି ଯେମିତି କିଛି ହେଇ ହିଁ ନାହିଁ, ମୁଁ ସେଇ ଟାଇପ୍ର ମାନେ ଥିଲି। ଆଉ ଭଗବାନଙ୍କ କୃପାରୁ ହଉ କି ଭଗବାନଙ୍କ କ'ଣ ଇଚ୍ଛା ଥିଲା ଜଣା ନାହିଁ, ମୋର ନୋଜିଆ ବଗେରା କିଛି ହଉନଥିଲା। ବାନ୍ତି ଯେଉଁ ହୁଏ ନା, ବାନ୍ତି ବାନ୍ତି ସକାଳୁ ହୁଏ, ମର୍ଣ୍ଣିଂ ସିକ୍ନେସ୍ ଥାଏ, ମୋର ଟୋଟାଲି କିଛି ନଥିଲା। ତ ମୋତେ ଯେହେତୁ ଫାର୍ଷ୍ଟ ଝିଅ ଦିଶା ସହିତ ବି ସେମିତି କିଛି ହେଇନଥିଲା, ତ ୟା ବେଳକୁ ଯେତେବେଳେ ହେଲାନି ନା, ମୋତେ ଆହୁରି ଟେନସନ୍ ହେଲା। ମୁଁ କାହିଁକିନା ସମସ୍ତଙ୍କ ଦେଖିଛି ନା, ପ୍ରେଗନେନ୍ସି ବେଳକୁ ସେମାନେ ବାନ୍ତି କରନ୍ତି, ତାଙ୍କୁ କିଛି କରିବାକୁ ଇଚ୍ଛା ହୁଏନି, ମାନେ ୱିକନେସ୍ ଫିଲ୍ ହୁଏ, ସେମାନେ ଟୋଟାଲି କିଛି କରନ୍ତିନି। ମୋତେ ନା ସବୁବେଳେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ମୁଁ ମାନେ ସକାଳୁ ଉଠେ ମୋତେ ଲାଗେ ହିଁ ନାହିଁ ଯେ ମୁଁ ପ୍ରେଗନେଣ୍ଟ ଅଛି। ଫାର୍ଷ୍ଟ 3 ମାସ ତ ଟୋଟାଲି ମୁଁ ଜାଣି ହିଁ ପାରିଲିନି, କାହିଁକିନା ଟୋଟାଲି କିଛି ବି ମୋତେ ଲାଗିଲାନି, କିଛି ବି ନାହିଁ, ମାନେ ମୁଁ ଆଜି କିଛି ପ୍ରେଗନେନ୍ସି ନାହିଁ କିଛି ନାହିଁ। ତ ମୋତେ ଆହୁରି ଟେନସନ୍ ହେଲା। ତ ମୁଁ ଭାବିଲି କି ଛାଡ଼, ମୁଁ ଏଥିରେ କିଛି ୟେସ୍ ଗୁଡ୍ ଜବ୍, ଛାଡ଼, ମୁଁ ଏଥିରେ କିଛି ଆଶା ହିଁ ରଖିବିନି କାହିଁକି। ଏସବୁ ଗାଲିଦେଲେ ଏସବୁ ମୋତେ ଓଲଟା ସରି କହୁଛି, ମୁଁ ତା ଧୂଳଟା ଗାଲିଦେଲେ ମୋତେ ଖରାପ ଲାଗେ। ବାଏ ନାଇଁ, ବାଏ ହେଇନି ମାମା, ବାଏ ହେଇନି ମାମା କଥା ଅଛି। ମାନେ ଏମିତି ହେଇଛି କି 3 ମାସରେ ମୋତେ ଲାଗେ ହିଁ ନାହିଁ ଯେ ମୁଁ ପ୍ରେଗନେଣ୍ଟ ଅଛି। ଆମେ ପିକନିକ୍ ଯାଇଛୁ, ତାର ଭିଡିଓ ବି କରିଥିବ, ମୁଁ ଯାଇକି ଯୋଉ ଯାଇ ଫୁଲ ମାନେ ବୋଟ୍ ପିକନିକ୍ ଆମର ହେଇଥିଲା, ପୁରା ଧୁମ୍ଧମାକ୍ ନାଚିଛି। କାହିଁକିନା ମୋତେ ଲାଗୁ ହିଁ ନଥିଲା ଯେ ଏଇ ଯୋଉ ସ୍ୱପ୍ନଟା ବି ମୋର ସତ ହବ, ମାନେ ମୁଁ ରିଆଲିଟିରେ ହିଁ ନଥିଲି। କାହିଁକିନା ମୋତେ ଲାଗୁଥିଲା କି ସେମ୍ ଜିନିଷ ସବୁ ହଉଛି, ତ ଏମିତି ହିଁ ହବ। ତ କିଛି ଯୋଉ କ'ଣ କହିଲେ, ମାନେ ଆଶାର ଆଲୋକ ମୋତେ କୋଉଠି ବି ଦେଖାଯାଉନଥିଲା। ତ ଯାହା ବି ହଉ, ମୁଁ ସେମିତି ଅଫିସ ଯାଉଥିଲି, ସବୁ ସେମିତି କରୁଥିଲି। 3 ମାସ ପରେ ମାନେ ଏଠି ଆମର 3 ମାସ ପରେ ନା, ଏଠି ଇସା କ'ଣ ହଉଛି ଦେଖିଲେ, 3 ମାସ ପରେ ନା ଆମର ଏଠି ଆନିମଲ୍ ଚେକ୍ ହୁଏ, ଆଉ ଆପଣଙ୍କୁ ସେମାନେ ବି କହିଦିଅନ୍ତି କି ପୁଅ ନା ଝିଅ। ତ ଯେତେବେଳେ ଜାଣିଲି ପୁଣି ଏଥିରେ ଝିଅ, ଆମେ ଝିଅ ପାଇଁ ବହୁତ ଖୁସି ଥିଲୁ, କାହିଁକିନା ଆମ 2 ଜଣଙ୍କୁ ଝିଅ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଝିଅ ଛୁଆ, ମାନେ କମ୍ପାରେଟିଭଲି ପୁଅ ଛୁଆ, କାହିଁକିନା ଝିଅ ଛୁଆଙ୍କୁ ମୋତେ ଲାଗେ କି କେମିତି ସୁନ୍ଦରକିନା ଡ୍ରେସ୍ ପିନ୍ଧେଇ ପାରିବ, ସୁନ୍ଦରକି ତାଙ୍କ ହେୟାର ଷ୍ଟାଇଲ୍ କରିପାରିବ, ସୁନ୍ଦର ସୁନ୍ଦର ଜୋତା ପିନ୍ଧେଇ ପାରିବ, ରାଇଟ୍, ତାଙ୍କୁ ଯେମିତି ସଜେଇବା କଥା ସଜେଇବ। ମୋତେ ସେଥିଲାଗି ଝିଅ ବହୁତ ଲୋକ ଲାଗନ୍ତି, ତ ୟାଙ୍କୁ ବି ବହୁତ ଭଲ ଲାଗନ୍ତି ଝିଅ ଛୁଆ। ତ ଆମେ ବହୁତ ଖୁସି ଥିଲୁ ଝିଅ ବୋଲିକା। ବାକି ଆନମଲିର ନା ପୁଣି ଜଣାପଡ଼ିଲା କି ମାନେ ଏଇ ବେବିର କ'ଣ କହିଲେ, କିଡ଼ନୀରେ ଟିକେ ପାଣି ଅଛି, ମାନେ ପୁଣି ନା ମୁଣ୍ଡ ଉପରେ ଛାତ ଉଡ଼ିଲା ଭଳିଆ ଲାଗିଲା। ମାନେ ମୁଁ ଆଉ କିଛି ମାନେ ସେତେବେଳେ ତାର ଯୋଉ ଦିଶାର ବହୁତ ପାଣି ଥିଲା, ୟାର ଅଳ୍ପ ପାଣି ଅଛି, ବଟ୍ ପାଣି ତ ଅଛି ନା। ଡକ୍ଟର କହିଲା କି କିଛି ୱରିଡ୍ ହେବାର ନାହିଁ, ଡକ୍ଟର କହିଥିଲା ଲେଫ୍ଟ ସାଇଡ୍ରେ ଥିଲା ବୋଧେ, ମାନେ ବାଇଲେଟ୍ରାଲ ନଥିଲା, ଗୋଟେ ସାଇଡ୍ରେ ହେଇଥିଲା। ତ ମୋତେ ପୁଣି ସେମିତି ଡର ଲାଗୁଥିଲା, ମାନେ ମାନେ କହିବାକୁ ଗଲେ ପୁରା ପ୍ରେଗନେନ୍ସିରେ ମୁଁ ଟୋଟାଲି ନିଜକୁ କେୟାର କରିନି। ଯୋଉ କହନ୍ତି ନିଜେ ଭଲ ଭଲ ଖାଇବା, ମାନେ 2 ଜଣଙ୍କ ମଣିଷର ଖାଇବା, ଟୋଟାଲି କିଛି କେୟାର କରିନି। ମାନେ ମୋର ସେଇ ଟାଇମ୍ରେ ମୋ ଅଫିସରେ ମନେ ଅଛି, ଗୋଟେ ଆମେରିକାନ ସ୍ତ୍ରୀ ଲୋକ ସହିତ ମୁଁ ବହୁତ ସାଙ୍ଗ ହଉଥିଲି, ତା ସହିତ ଯାଏ ବସିକି ଚାଇନିଜ୍ ସୁପ୍, ଚାଇନିଜ୍ ରେଷ୍ଟୁରାଣ୍ଟରେ ଯାଇକି ଫ ସୁପ୍ ଗୋଟେ ନାହିଁ, ଫ ସୁପ୍ ଆଉ ଚାଇନିଜ୍ ସି ଫୁଡ୍ ଯାକ ସବୁ ଏସବୁ ବହୁତ ଖାଏ। ଆମେ 2 ଜଣ ଯାଇକି ଏତେ ମାନେ ଚାଇନିଜ୍ ରେଷ୍ଟୁରାଣ୍ଟରେ ମାନେ ଲଞ୍ଚ ଟାଇମ୍ରେ ନା ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ସେଇ ଟାଇମ୍ରେ ପଳାଉଥିଲି। ସେଇ ଟାଇମ୍ରେ କହନ୍ତି କି ଆପଣ ମାନେ ଚାଇନିଜ୍ ସ୍ପେଶିଆଲି ମାନେ ସ୍ପେଶିଆଲି କ'ଣ କହିଲେ ର ସି ଫୁଡ୍ ଏସବୁ ଖାଇବା କଥା ନୁହଁ। ବଟ୍ ମୋତେ ନା ମାନେ କହିବାକୁ ଗଲେ ଯୋଉ କହନ୍ତି ସବୁ ଯୋଉ ଓଲଟା କାମ ହିଁ କରୁଥିଲି, କାହିଁକିନା ମୋତେ ନା ସେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ନା ମୋ ଲକ୍ ଉପରେ ବିଶ୍ୱାସ ଥିଲା। ମାନେ ମୋତେ ଲାଗୁଥିଲା କି କିଛି ତ ହେବାର ନାହିଁ, ମାନେ ଓଲଟା ଦିଗରେ ଯେମିତି ଯୋଉ କହନ୍ତି ଯୋଉ ବିନାଶକାଳ ବିପରୀତ ବୁଦ୍ଧି, ସେଇ ଟାଇପ୍ର ମୋ ମୁଣ୍ଡ ଥିଲା। ତ ତା ସହିତ ଯାଏ ଲଙ୍ଗ୍ ଡ୍ରାଇଭ୍ରେ ପଳାଏ ଏମିତି ସେମିତି। ତ ତାର 4-5 ମାସ ବେଳକୁ ଯେତେବେଳେ ଜାଣିଲି ଯେ ୟାର ସବୁ ଟିକ ଟିକେ ଟିକେ ଠିକ୍ଠାକ୍ ସବୁ ଅଛି, ଡକ୍ଟର କିଛି କହୁଛି କି ୱରିଡ଼୍ ହେବାର ନାହିଁ, କିଛି ବି ନାହିଁ, ତ ମୋତେ ଟିକେ ଲାଗିଲା କି ହଁ, ଆଇ ସୁଡ୍ ଟେକ୍ କେୟାର ଅଫ୍ ମାଇ ସେଲ୍ଫ, ଏମିତି ଫିଲ୍ ହେଲା। 5 ମନ୍ଥସ୍ ବେଳକୁ ମୋ ଶାଶୁ ଶ୍ୱଶୁର ଆସିଲେ ଡିସେମ୍ବର 14ରେ। ତ ଶାଶୁ ଶ୍ୱଶୁର ଯେତେବେଳେ ଆସିଲେ ବି ସେତେବେଳେ ବି ମାନେ ବହୁତ ଖୁସି ଫିଲ୍ ହେଲା ଆସ୍ତେ ଆସ୍ତେ। ଆଉ ମୋ ଶ୍ୱଶୁର ତ ସେତେବେଳେ ଆସିଲେ, ମୁଁ ଅଫିସ୍ ଯାଉଥିଲି, ପୁରା ବ୍ରେକ୍ଫାଷ୍ଟ ବଗେରା ପୁରା ବନେଇକିରି ଆମକୁ ଦିଅନ୍ତି ଖାଇବାକୁ, ଆମେ ଖୁସିରେ ଯାଉ। ତାଙ୍କ ସହିତ ବି ଆମେ ବୁଲିବାକୁ ଯାଇଛୁ, ଶାଶୁ ଶ୍ୱଶୁରଙ୍କ ସହିତ ଆରିଜୋନା ବୁଲିବାକୁ ଯାଇଛୁ। ତାପରେ ଅବଶ୍ୟ ନାଜବିଲ ମାନେ ଆରିଜୋନାରେ ମୋ ପିଇ ଶାଶୁ ଅଛନ୍ତି, ତାଙ୍କ ଘରକୁ ଯାଇଥିଲୁ। ତାପରେ ନାଜବିଲ ଅବଶ୍ୟ ଶାଶୁ ଶ୍ୱଶୁର ଏକଲା ହେଇଥିଲା, ଆମେ ଯାଇନଥିଲୁ। ତାପରେ ନା ମୋର ନା ସେଇ ଟାଇମ୍ରେ ଜେଷ୍ଟେସନାଲ ଡାଇବେଟିସ୍ ଷ୍ଟାର୍ଟ ହେଇଗଲା। ଜେଷ୍ଟେସନାଲ ଡାଇବେଟିସ୍ ଆପଣଙ୍କର ମାନେ ଖାଲି ପ୍ରେଗନେନ୍ସି ବେଳକୁ ହିଁ ଡେଭେଲପ୍ ହୁଏ, ତାପରେ ପ୍ରେଗନେନ୍ସି ସରିଗଲା ପରେ ସେଇଟା ଆପଣଙ୍କର ଭ୍ୟାନିସ୍ ହେଇଯାଏ, କାହାର କାହାରେ ବି କଣ୍ଟିନ୍ୟୁ କରେ, ବାକି ମୋର ଆଉ ତାପରେ ନାହିଁ। ତ ସେଇଟା ଷ୍ଟାର୍ଟ ହେଇଗଲା, ତ ମୁଁ ଆଉ ଥରେ ପୁଣି ପ୍ୟାନିକ୍ ହେବା ଷ୍ଟାର୍ଟ କଲି। ମାନେ ମୋତେ ଲାଗିଲା କି ୟେସ୍ ୟେସ୍ ଫ୍ଲାୱାର୍ ୟେସ୍ ୟେସ୍ ଫ୍ଲାୱାର୍।
ତ ମତେ ଲାଗିଲା କି ପୁଣି ସବୁ କ'ଣ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି, ତ ଟିକେ ଖାଇବା ପିଇବାରେ ଟିକେ ଟିକେ ଧ୍ୟାନ ଦେବା ଷ୍ଟାର୍ଟ କଲି। ବାକି ଫେବୃଆରୀରେ ଆକ୍ଚୁଆଲି ମୋର ଅଫିସ୍ଟା ଆମେ ଯେଉଁଠି ଏବେ ଅଛୁ ଏଇଠୁ ମୋତେ ଟିକେ ପାଖ ହେଉଛି, ୟା ପୂର୍ବରୁ ଆମେ ଯେଉଁଠି ଥିଲୁ ସେଇଟା ବହୁତ ଦୂର ହେଉଥିଲା, ଘଣ୍ଟାଏ ପାଖାପାଖି ଖାଲି ଡ୍ରାଇଭିଂରେ ପଳାଉଥିଲା। ତ ଆମେ ଭାବିଲୁ କି ଆଟଲିଷ୍ଟ ଲାଷ୍ଟ ମାସ ଦୁଇ ମାସ ଏଇଠି ରହେ ପାଖରେ ରହେ ତାକି ଅଫିସ୍ ପାଖରେ ଯାଇପାରିବି, ତ ସେଥିଲାଗି ଲାଷ୍ଟ ମାସ ଦୁଇ ମାସ ପୂର୍ବରୁ ଆମେ ଏଇ ଯେଉଁ ଘରଟାକୁ ଆସିଲୁ। ଏଇ ଘରଟାକୁ ଯେବେ ଆସିଲି ନା ମାନେ ସିଫ୍ଟିଂରେ ମାନେ ଜିନିଷପତ୍ର ରଖାରଖି ଏସବୁରେ ବୋଧେ କ'ଣ ଅସୁବିଧା ହେଲା, ମାନେ ଆକ୍ଚୁଆଲି ବେଶୀ କିଛି କାମ କରିନି, ମୋ ମାନେ ସ୍ୱାମୀ ହିଁ ସବୁ ରୋଲ୍ ମୋଲ୍ କରୁଥିଲେ, ଖାଲି ଯାହା ଯେଉଁ ଡ୍ରେସ୍ ବଗେରା କି କିଚେନ୍ ଆଇଟମ୍ କ'ଣ ସବୁ କେମିତି କ'ଣ ପ୍ୟାକିଂ ହେବ ସେଗୁଡ଼ା ସବୁ ଫୋଲ୍ଡ କରି ରଖିବା ଆଉ ତାକୁ ସବୁ ବକ୍ସିଂ କରି ରଖିବା ସେତିକି ହିଁ କରୁଥିଲି। ବଟ୍ ସମହ ମାନେ ସେଇ ୱିକ୍ରେ ଫେବୃଆରୀ 26ରେ ଆମେ ଏଇଠି ମୁଭ୍ କଲୁ, ୟାର ଡ୍ୟୁ ଡେଟ୍ ଥିଲା ଇସାର ଡ୍ୟୁ ଡେଟ୍ ଥିଲା ଆପଣଙ୍କର 15 ଏପ୍ରିଲ୍, ତ ଦୁଇ ସପ୍ତାହ ପରେ ଫେବୃଆରୀ 26 ଆପଣଙ୍କର ଫେବୃଆରୀ 26 ପରର ୱିକ୍ ତାପର ୱିକ୍ ଆମ 8th March ମୋର ମନ୍ଥଲି ଚେକଅପ୍ ଥିଲା, ତ ମୁଁ ଅଫିସ୍ରୁ ହିଁ ଯାଇଥିଲି ମୋର ମନ୍ଥଲି ଚେକଅପ୍ ପାଇଁ, ତ 2:30ରୁ ମୋର ମାନେ ଆପଏଣ୍ଟମେଣ୍ଟ ଥିଲା, ତ ମୁଁ ଅଫିସ୍ରୁ ଲଞ୍ଚ ସାରିକିରି ମିଟିଂ ସାରିକିରି ଯାଇଥିଲି ଚେକଅପ୍ ପାଇଁ। ତ ସେଠି ଯାଇକିରି ପହଞ୍ଚିଛୁ ନା ସେଠି ଡକ୍ଟର କ'ଣ ଦେଖିଲା କ'ଣ ନେଇକି ଜାଣି ସେଠି ଯାଇକି ପହଞ୍ଚିଛୁ ଯେଉଁ ନା ତାପରେ ଯେତେବେଳେ ତ 8th March ମୋର 8th March ମୋର ମନ୍ଥଲି ଚେକଅପ୍ ଥିଲା, ଯେଉଁଟାକି ମୁଁ ଅଫିସ୍ରୁ ମିଟିଂ ସାରିକିରି ମାନେ ଲଞ୍ଚ ସାରିକିରି ମିଟିଂ ସାରିକିରି ଅଫିସ୍ରୁ ଇମିଡ଼ିଏଟଲି ଯାଇଥିଲି ଚେକଅପ୍ ପାଇଁ। ସେଦିନ ବି ମୋ ପିଇ ଶାଶୁ କହିଥିଲେ କି ତୋ ଶାଶୁଙ୍କୁ ନେବୁ ତାକି ସିଏ ଦେଖିପାରିବେ ମାନେ ଅଲ୍ଟ୍ରାସାଉଣ୍ଡ ବଗେରାରେ, ସେଠି ଇଣ୍ଡିଆରେ ଏତେ ଦେଖାନ୍ତିନି ନା ଏଠି ସବୁ ଦେଖାନ୍ତି ଯେହେତୁ, ତ ସେ ଦେଖିବେ ଖୁସି ଲାଗିବ, ତ ମୋ ଶାଶୁଙ୍କୁ ବି ନେଇକିରି ଯାଇଥିଲି, ମୋ ସ୍ୱାମୀ ତାପରେ ଆସିଥିଲେ, ତ ସେଠି ଯାଇକି ଆମେ ପହଞ୍ଚିଛୁ। ସେଠି ପହଞ୍ଚି ସାରିଲା ପରେ କିଛି ସମୟ ଟେଷ୍ଟ କରିସାରିଲା ପରେ ନା ସେମାନେ ଇମିଡ଼ିଏଟଲି ମୋତେ ସବୁ ଷ୍ଟ୍ରେଚର୍ ବଗେରା ଆଣିଲେ, ମୋର ମାନେ ମୋର ହାର୍ଟ ରେଟ୍ ଆଉ ବେବିର ହାର୍ଟ ରେଟ୍ ମୋର ବିପି ଏସବୁ ଦେଖିଲେ, ତ ବହୁତ ଇସାର ମାନେ ପାଖାପାଖି ସେତେବେଳେ ଇଏ 34 ୱିକ୍ସ ହେଇଥିଲା ଯେଉଁଟାକି ପ୍ରିମିରେ ଯାଏ ଯାକ ସେତେବେଳକୁ ମାନେ ଜୋରଦାର ମାନେ ନର୍ସ ଆସିକି 2-3 ଜଣ ନର୍ସ ଆସିଗଲେଣି, ମାନେ ଗୋଟେ ପ୍ୟାନିକିଂ ସିଚୁଏସନ୍ ଷ୍ଟାର୍ଟ ହେଇଗଲା। ତ ମୋତେ ଦେଖିନା ନା ସିରିୟସ୍ଲି ବହୁତ ଡର ଲାଗିଲା, ଏକରେ ମୋର ଜେସେସନାଲ୍ ଡାଇବେଟିସ୍ ଥିଲା ଉପରେ ସେ ମାନେ ମାସେ ମାନେ 34 ୱିକ୍ସରେ ଏସବୁ ଷ୍ଟାର୍ଟ ହେଇଗଲାଣି। ତାପରେ ମୋ ଶାଶୁ ବି ସେଇଠି ଥିଲେ, ସିଏ ବି ବହୁତ ଡରିଗଲେ ଯେ କ'ଣ ଏମିତି ହେଉଛି ଏଠି ସବୁ, ତ ଡକ୍ଟର୍ସ ଦେଖି ସାରିଲା ପରେ କହିଲେ କି ତୁମର ପ୍ରି ଏକ୍ଲେମ୍ପସିଆ ଅଛି, ମାନେ ଫାର୍ଷ୍ଟ ଝିଅର ଯେଉଁ ଥିଲା ନା ଯେଉଁ ମୋ ବ୍ଲଡ଼ ପ୍ରେସର ବଢ଼ିଯାଉଥିଲା ତ ସେମିତି ଅବିକା ଅଛି, ତ ଆମେ କିନ୍ତୁ ଦିସ୍ ଟାଇମ୍ ଯେହେତୁ ଲାଷ୍ଟ ଟାଇମ୍ କ'ଣ ହେଇଥିଲା କି ଯେହେତୁ ବେବିର ହେଲ୍ଥ କଣ୍ଡିସନ ଭଲ ନଥିଲା ତ ସେମାନେ ଓନ୍ଲି ମୋତେ ସେଭ୍ କରିବାକୁ ଚାହୁଁଥିଲେ, ବାକି ଦିସ୍ ଟାଇମ୍ ଯେହେତୁ ସେମାନେ ଦେଖିଲେ କି ବେବି ହେଲ୍ଦି ଅଛି ସେଥିଲାଗି ଦୁଇ ଜଣଙ୍କୁ ମାନେ କ'ଣ କହିଲେ କି ସେଭ୍ କରିବାକୁ ଚାହୁଁଥିଲେ, ସେଥିଲାଗି ସେ ମୋତେ ଡକ୍ଟର୍ସ କହିଲେ କି ଆମେ ତୁମକୁ ଅବଜର୍ଭେସନ୍ରେ ରଖିବୁ, ଆମେ ଏବେ ତୁମକୁ ଅପରେଟ୍ କରିବୁନୁ ସି ସେକ୍ସନ୍ କରିବୁନୁ, ବାକି ତୁମକୁ କମ୍ପ୍ଲିଟଲି ବେଡ୍ ରେଷ୍ଟ ଦିଆଯାଉଛି, ଆଉ ସେ ବି ଲେଖିଦେଲେ କି ତୁମ ଅଫିସ୍ ବି ତୁମେ ଯାଇପାରିବନି, ଯଦି ହବ କମ୍ପ୍ଲିଟଲି ବେଡ୍ ରେଷ୍ଟ କରିବ, ଯଦି ତୁମକୁ ଟିକେ ଭଲ ଲାଗିଲା କି କ'ଣ ତାହେଲେ ୱାର୍କ ଫ୍ରମ୍ ହୋମ୍ କରିବ, ତାହା କିନ୍ତୁ ମାନେ ତୁମେ ଟୋଟାଲି ଚାଲିବନି କିଛି ବି କରିବନି ସେଦିନ କହିଲେ। ତ ଆମେ ତାପରେ ଡକ୍ଟର ସେତେବେଳେ କହିଲେ କି ଅବଜର୍ଭେସନ୍ରେ ତୁମେ ରହିବ, ତ ଆମକୁ ଟିକେ ରିଲାକ୍ସ ଫିଲ୍ ହେଲା, ଆଟଲିଷ୍ଟ ଅବଜର୍ଭେସନ୍ରେ କହିଛନ୍ତି ଲାଷ୍ଟ ଟାଇମ୍ ବଳେ ନାହିଁ ଯେ ଆଜି ହିଁ ଏବେ ହିଁ ଆମେ ସି ସେକ୍ସନ୍ କରିବୁ ସେମିତି ନାହିଁ, ତ ସେଥିଲାଗି ରିଲାକ୍ସ ହେଇକି ଘରକୁ ଗଲୁ। ତାପରେ ଏମିତି ବସିକି ମିଶିକିରି ଖିଆ ପିଆ କରିକି ଖୁସିରେ ଦିନଟା ଗଲା, ସନ୍ଧ୍ୟା 6 ବେଳକୁ ଡକ୍ଟର ପୁଣି ଆଉ ଥରେ କଲ୍ କଲେ, ମାନେ ସେ ଡକ୍ଟର ଯିଏ ସିଏ ଫାର୍ଷ୍ଟ ମୋର ଝିଅର ବି ଡେଲିଭରି କରିଥିଲେ, ସେ ଡକ୍ଟର ବହୁତ ହଲିଷ୍ଟିକ ଡକ୍ଟର ଏଲିଏ ସର୍ପର କହିକି ମାନେ ଯେଉଁମାନେ ଡାଲାସ ଅଛନ୍ତି ସେଇ ଡକ୍ଟର ନା ବହୁତ ଭଲ ବାହାରି ଜାଣିଥିବେ, କାରଣ ହଲିଷ୍ଟିକ ଡକ୍ଟରରେ ସେ ଟପ୍ରେ ଅଛନ୍ତି। ସନ୍ଧ୍ୟା 8 ବେଳକୁ ଏମିତି ବେଡ୍ ରେଷ୍ଟରେ ହେଇଥିଲି, ବେଡ୍ ରେଷ୍ଟରେ ଥିଲି କିନ୍ତୁ ମାନେ ମୋ ଶାଶୁ ଯେହେତୁ ଏକୁଟିଆ ହେଉଥିଲେ ତାଙ୍କ ହାତ ଭାଙ୍ଗି ଯାଇଥିଲା, ତ ମାନେ ମୁଁ ଗୋଟେ ଜାଗାରେ ବସିକି ପରିବା ଫରିବା କାଟିଦିଏ, ସେ ଯାଇକି କୁକ୍ କରୁଥିଲେ, ତ ସେତେବେଳକୁ ଡକ୍ଟର୍ସ ଫୋନ୍ କଲେ, ଡକ୍ଟର୍ସ ଫୋନ୍ କଲେ ଯେତେବେଳେ ନା ସିଏ ଯେତେବେଳେ ଡକ୍ଟର ଫୋନ୍ ମାନେ ଡକ୍ଟର ଯେଉଁ ଫୋନ୍ କଲେ ସେ ଡକ୍ଟର ହେଉଛି
ସନ୍ଧ୍ୟା 8ଟାରେ ଫୋନ୍ କଲେ ଆଉ ଦିସ୍ ଟାଇମ୍ ସି ୱାଜ୍ ରିଏଲି ୱରିଡ୍ ଆଣ୍ଡ ମୋ ହଜବେଣ୍ଡକୁ ଫୋନ୍ କଲେ ଆଉ କହିଲେ କି ବ୍ଲଡ୍ ରିପୋର୍ଟ ଦେଖିକି ମୋତେ ଟିକେ ଇଏ ଲାଗୁଛି ଆଉ ତମେ ପ୍ରିପେୟାର ରୁହ କି କାଲି 7ଟା ବେଳକୁ ତମର ସି ସେକ୍ସନ୍ ହବ ଏମର୍ଜେନ୍ସି ସି ସେକ୍ସନ୍ ଏଗେନ୍ ଆଉ ଗୋଟେ ଝଟକା ଆଉ ମାନେ କେମିତି କାଲି ପୁଣି ସକାଳୁ ଏବେ ତ କହିଲେ ଆମକୁ 15 ଦିନ ଅବଜର୍ଭେସନ୍ ରଖିବେ ପୁଣି କାଲି କ'ଣ ସକାଳୁ ଏମିତି କହିଲେ ପୁଣି କହିଲେ କି ନାଇଁ ବ୍ଲଡ୍ ରିପୋର୍ଟ ବହୁତ ଡେଞ୍ଜରସ୍ ଆସିଛି ଅନ୍ଲେସ୍ ଅଣ୍ଟିଲ୍ ମାନେ ବ୍ଲଡ୍ ରିପୋର୍ଟ ଠିକ୍ ଥାନ୍ତା ମୁଁ କିଛି ବି କହିନଥାନ୍ତି ବଟ୍ ବ୍ଲଡ୍ ରିପୋର୍ଟ ଦେଖିକି ମୁଁ ଆଉ ରିସ୍କ ନେଇପାରିବିନି ମୁଁ ନା ଜଷ୍ଟ ତା ପୂର୍ବରୁ ଯାଉଥିଲି କି ମେଲ୍ କରିବାକୁ ମୋର ଅଫିସର ବସ୍କୁ ଯେ କାଲିଠୁ ମୁଁ ଅଫିସ୍ ଆସିବିନି ଯାହା ବି କାମ କରିବି ୱାର୍କ ଫ୍ରମ୍ ହୋମ୍ କରିବି ବଟ୍ ଯେତେବେଳେ ଡକ୍ଟର କଥା ଶୁଣିଲି ଆଉ ମାନେ ମେଲ୍ କ'ଣ ଲେଖିବି ମୁଁ ଖାଲି ଗୋଟେ ମେସେଜ୍ ଦେଇଥିଲି କି ମୋର କାଲି ସକାଳୁ ଏମର୍ଜେନ୍ସି ସି ସେକ୍ସନ୍ ହବ ତ ମୁଁ ଏବେ ଅଫିସ୍ ଆଉ ଆସିପାରିବିନି ତ ତାପରେ ଇଏ ବି ବହୁତ ୱରିଡ୍ ହେଲେ ତାପରେ ମୁଁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ମାନେ ହସ୍ପିଟାଲ ବ୍ୟାଗ୍ ଆମର ରେଡ଼ି କଲି ତାପରେ ମୋ ଶାଶୁ ତତ୍ତରେ ଯାଇକିନା ରୁଟି ଛତୁ ଭଜା ଏମିତି ସବୁ ବନେଇଲେ ତାପରେ ସେପଟେ ପୁଣି ୟାଙ୍କୁ ବି ଟେନସନ୍ ହେଉଛି କି ଯଦି ଆକ୍ଚୁଆଲି ହସ୍ପିଟାଲରେ ନା ଜଣେ କିଏ ରହିପାରିବ ପେସେଣ୍ଟ ସହିତ ଇଏ ଯଦି ରହିବେ ମା ମୋ ଶାଶୁ ଏଠି ଥିଲେ ନା ସେ ପୁରା ଏକଲା ଏଠି ଘରେ ଆଉ ୟୁଏସ୍ରେ ମାନେ ପରଦେଶରେ ସେ ରାତିରେ ଏକଲା କ'ଣ କେମିତି ରହିବେ ତାଙ୍କୁ ଟିକେଟ୍ ଏମିତି ଥିଲା ତାପରେ ସିଏ ସାଙ୍ଗେ ସାଙ୍ଗେ ଗଲେ ଅଫିସରୁ ତାଙ୍କର ଲ୍ୟାପଟପ୍ ବଗେରା ଆଣିବାକୁ ତ ସେ ୱାର୍କ ଫ୍ରମ୍ ହୋମ୍ କରିବେ ଆଟଲିଷ୍ଟ 2-3 ଦିନ ତାପରେ ସେତିକିବେଳକୁ ଆମର ଜଣେ ଏଠି ମାନେ ଅରୁଣ ଭାଇ ବୋଲି ଅଛନ୍ତି ଡକ୍ଟର ସେ ଯିଏକି ଫାଷ୍ଟ ଝିଅ ବେଳକୁ ସେ ବହୁତ ସାହାଯ୍ୟ କରିଥିଲେ ଇଭିନ୍ କୋଉଠି ଗ୍ରେଭିୟାର୍ଡ କିଣା ହବ ମାନେ ତା ବେଳକୁ ବି ସେ ବହୁତ ସାହାଯ୍ୟ କରିଥିଲେ କୋଉଠି ଗ୍ରେଭିୟାର୍ଡ କିଣା ହବ କ'ଣ କରାହବ କୋଉଠି ମର୍ଗ ରୁମ୍ରେ ରଖାହବ କ'ଣ ପେପର ବଗେରା ସାଇନ୍ କରିବ ସେ ସବୁ ହିଁ କରିଥିଲେ ତାଙ୍କୁ ଇଏ ଫୋନ୍ କଲେ ଅରୁଣ ଭାଇଙ୍କୁ ତ ଅରୁଣ ଭାଇ କହିଲେ କି ଯଦି ଡକ୍ଟର୍ସ କହୁଛନ୍ତି କିଛି ୱରିଡ଼ ହେବନି ଆଉ କାଲି ଏତିକି ବେଳକୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଥିବ ତ ସେ ଏତିକି ଆସ୍ୟୁରାନ୍ସ ଦେଲେ ତ ଆମକୁ ମାନେ ସେଇ ଗୋଟେ ମାନେ ଏପର୍ଯ୍ୟନ୍ତ ବି ଇଚ୍ଛା ବହୁତ ବଡ଼ ହେଲାଣି କିନ୍ତୁ ତାଙ୍କର ସେ ଗୋଟେ ଡାଇଲଗ୍ ମୁଁ ଭୁଲିନି ଯେ କାଲି ଏତିକି ବେଳକୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯିବ ମୋତେ ଲାଗିଲା ଯେମିତି ଏଇଟା ଗୋଟେ ବହୁତ ଆଶୀର୍ବାଦ ସେ ଡକ୍ଟର ଆମ ତାଙ୍କୁ ବହୁତ ବିଲିଭ୍ କରେ ବଡ଼ ଭାଇ ଭଳିଆ ତ ସେଇଟା ମୋତେ ଶୁଣିକି ଗୋଟେ ଯେଉଁ କହନ୍ତି ନା ମାନେ ମନ ଭିତରେ ଯେଉଁ ଇନର ଷ୍ଟ୍ରଙ୍ଗନେସ୍ ମୋର ଡେଭଲପ୍ ହେଇଗଲା ତ ମୁଁ ପୁରା ପୁରୀ ମେଣ୍ଟାଲି ପ୍ରିପେୟାର ହେଇଗଲି କି ନାଇଁ ମୋତେ କାଲି ହିଁ ଡକ୍ଟର କହୁଛନ୍ତି ଆଉ କାଲି ଫ୍ରାଇଡେ ଆଉ ସବୁକିଛି ଭଲ ହବ ତ ଆକ୍ଚୁଆଲି ମୋର ଫାଷ୍ଟ ଝିଅ ଦିଶା ସିଏ ଗୁରୁବାର ଜନ୍ମ ହେଇକି ଗୁରୁବାର ଯାଇଥିଲା ତ ମୁଁ ଆଉ ଚାହୁଁନଥିଲି କି ଗୁରୁବାରରେ ହିଁ କିଏ ଜନ୍ମ ହଉ ତ ସେଇଦିନଟା March 8 ଗୁରୁବାର ଥିଲା ତ ମୁଁ ଚାହୁଁଥିଲି କି ଗୁରୁବାର ଦିନଟା ହିଁ କେମିତି କଟିଯାଉ ତ ତା ପରଦିନ March 9 ଯୋଉଟା ଯୋଉଦିନ ଇଶା ଜନ୍ମ ହେଲା ସେଦିନ ଫ୍ରାଇଡେ ଥିଲା ତ ମୁଁ ବି ଫ୍ରାଇଡେରେ ଜନ୍ମ ହେଇଛି ସନ୍ତୋଷ ମାଙ୍କ ଜନ୍ମଦିନରେ ତ ସେଥିଲାଗି ମୁଁ ଭାବିଲି କି ଠିକ ଅଛି ଫ୍ରାଇଡେ ତ ଆଟଲିଷ୍ଟ ଆଉ ଅରୁଣ ଭାଇ ବି ସିଏ ବି ଏମିତି କହିଲେଣି ତ ମୁଁ ପୁରା ମେଣ୍ଟାଲି ପ୍ରିପେୟାର୍ଡ ହେଇଗଲି ତ ଆମେ ତା ପରଦିନ ସକାଳ 5 ରେଡ଼ି ହେଲୁ 5 ଯାଇକି ହସ୍ପିଟାଲରେ ପହଞ୍ଚିଲୁ ସେମାନେ ଫର୍ମାଲିଟିଜ୍ ବଗେରା କଲେ ତାପରେ 7 ବେଳେ ଅପରେସନ୍ ଥିଏଟର ଗଲି ସେମାନେ ସବୁ ଫର୍ମାଲିଟିଜ୍ ବଗେରା କରିକି 7:54 ଇଶା ଜନ୍ମ ହେଲା ଆପଣଙ୍କୁ କହିବାକୁ ବୁଲେଇଲି ଏଠି ଆକ୍ଚୁଆଲି ସ୍ୱାମୀମାନେ ରହିପାରିବେ ମାନେ ଅପରେସନ୍ ଥିଏଟରରେ ରହିପାରିବେ ଦେଖିପାରିବେ ଫାଷ୍ଟ ଝିଅ ବେଳକୁ ସିଏ ପୁରା ମୋ ମୁଣ୍ଡ ପାଖରେ ଥିଲେ ଆଉଁସୁଥିଲେ ଇଏ କରୁଥିଲେ ଇଶା ବେଳକୁ ନା ସିଏ ମୋ ମୁଣ୍ଡ ବି ଆଉଁସୁଥିଲେ କିନ୍ତୁ ଫାର୍ଷ୍ଟ ଟାଇମ୍ ସିଏ ରେକର୍ଡିଂ କରୁଥିଲେ କେମିତି କଟା ହୁଏ ପେଟ ବଗେରା ତ ସେଇ ଭିଡ଼ିଓ ବି ଅଛି ବଟ୍ ମୁଁ ଆପଣଙ୍କୁ ସେୟାର କରୁନି ଏନିୱେଜ୍ ତାପରେ ସବୁ ଠିକ୍ଠାକ୍ ଚାଲିଥିଲା ଡକ୍ଟର୍ସ ବି ବହୁତ ଖୁସି ଥିଲା ନର୍ସ ବି ଖୁସି ଥିଲା ମୁଁ ବି ବହୁତ ଖୁସି ଲାଗୁ ମାନେ ମୋତେ ଲାଗିଲା କି ସେ ସବୁକିଛି ଠିକ୍ ଅଛି ଯଦି ଇଶା ବାହାରି ଆସିବ ତ ଇଏ ଯେତେବେଳେ ଜନ୍ମ ହେଲା ନା ଇଏ ବିନା ଦିଶା ଭଳିଆ କାନ୍ଦିଲାନି ନ କାନ୍ଦିଲେ ନା ଲାଗେ ନା ଗୋଟେ ମାନେ ଛୁଆ ଯଦି ଏବେ କାନ୍ଦିବ ସିନା ଟେନସନ୍ ହବ କିନ୍ତୁ ଜନ୍ମ ହେଲା ବେଳେ ଯଦି ଛୁଆ ନ କାନ୍ଦିବ ନା ସେଇଟା ଗୋଟେ ସବୁଠୁ ବଡ଼ ମାନେ କ'ଣ କହିଲେ ଟେନସନ୍ର କାରଣ ଇଏ ବି କାନ୍ଦିଲାନି ତ ମୋତେ ପୁଣି ଏଗେନ୍ ମୋତେ ଚିନ୍ତା ହେଲା ଡକ୍ଟର କହୁଛି ନାଇଁ ନାଇଁ ସି ଇଜ୍ ଓକେ ସି ଇଜ୍ ଡୁଇଙ୍ଗ ଗୁଡ୍ ବାକି ମୁଁ କହିଲି ଇଏ ବି କାହିଁକି କାନ୍ଦିଲାନି ଇମିଡିଏଟଲି ତାକୁ ନିକ୍ୟୁରେ ରଖିଲେ 2 ଘଣ୍ଟା କାହିଁକି ତାର ବ୍ଲଡ୍ ସୁଗାର ଟିକେ ହାଇ ହେଇଯାଇଥିଲା କେମିତିଆ ଆଉ ତାକୁ ଯାଇକିନା ନିକ୍ୟୁରେ ରଖିଲେ ପୁଣି ଇଏ ନିକ୍ୟୁକୁ ଗଲା ପୁଣି ଟେନସନ୍ ଆଉ ମାନେ ଯେଉଁ କହନ୍ତି ନା ଯେଉଁ ଆନେସ୍ଥିସିଆର କିଛି ଇଫେକ୍ଟ ନଥିଲା ସେତେ ବାକି ମୁଁ ଯେଉଁ ଟେନସନ୍ ନେଇଗଲି ମୁଣ୍ଡକୁ ଯେମିତି ଆନେସ୍ଥିସିଆ ଚିଡ଼ିଗଲା ମାନେ ଗୋଟେ ବେହୋସ ହେଲା ଭଳିଆ ଲାଗିଲା କିନ୍ତୁ ଇଏ ଯେତେବେଳେ ଧରିକିରି ମୋତେ ଦେଖେଇଲେ କି ସାର୍ ଠିକ୍ ଅଛି ତ ଠିକ୍ ଲାଗିଲା ପୁଣି ତାପରେ ମୁଁ ଆମେ ତା ଅପରେସନ୍ ଥିଏଟରରୁ ବାହାର କରିସାରିଲା ପରେ ମୁଁ ଇଶାକୁ ଧରିନି ତ ମୋତେ ବହୁତ ଟେନସନ୍ ଲାଗୁଥିଲା କି କେତେବେଳେ ସେ ଆସିବ ତ ସିଏ ନା 4 ଘଣ୍ଟା କି 5 ଘଣ୍ଟା ପରେ ସେ ଆସିଲା ତାପରେ ସେ ଆସିଲା ପରେ ଯେଉଁ କହନ୍ତି ନା ଫାର୍ଷ୍ଟ ଯେଉଁ କୋଲେଷ୍ଟ୍ରମଟା ଯେଉଁ ବହୁତ ହେଲ୍ଦି
ତ ସେ ମା କ୍ଷୀର ତଳକୁ ଖାଇଲା ଆଉ ସେ ଶି ୱାଜ୍ ଏବଲ୍ ଟୁ ଲାଚ୍ ତ ମତେ ବହୁତ ମାନେ ମାନେ ରିଲାକ୍ସଡ୍ ଫିଲ୍ ହେଲା ମତେ ଲାଗିଲା କି ଆଚ୍ଛା ମାନେ ଏଇଟା ହିଁ ମୁଁ ଚାହୁଁଥିଲି ଆଉ ଏଇଟା ହିଁ ଭଗବାନଙ୍କ କୃପା ମତେ ସେତେବେଳେ ତାକୁ ଯେତେବେଳେ ଧରିଲି ନା ସେତେବେଳେ ମୁଁ ରିଏଲାଇଜ୍ କଲି କି ଆକ୍ଚୁଆଲି ମୁଁ ମା ହେଲି ଆକ୍ଚୁଆଲି ମତେ ଏଇ ଖୁସିଟା ଭଗବାନ 7 ବର୍ଷ ପରେ ମାନେ ଆକ୍ଚୁଆଲି ମତେ ଏଇ ଖୁସିଟା ଭଗବାନ 8 ବର୍ଷ ପରେ ଯାଇକି ଦେଲେ ମାନେ ମୁଁ ଖାଲି ତା ମୁହଁକୁ ଅନେଇଛି ଆଉ ଧାର ଧାର କି ମୋର ଲୁହ ତା ପୂର୍ବରୁ ନା ମୋର କିଛି କିଛି ଯୋଉ କହନ୍ତି ନା ମଣିଷ ପଥର ହେଇଯାଏ ସେଭଳିଆ ହେଇଥିଲି ମତେ ମତେ ବିଶ୍ୱାସ ହଉନଥିଲା ମତେ ଏଇ ଭଗବାନ ଏଇ ଖୁସି ଦେବେ ଏଇ କାରଣ 2012ରେ ମୋର ଗୋଟେ ମିସ୍କ୍ୟାରେଜ୍ ହେଇଥିଲା 3 ମାସରେ ନା ତାପରେ 2016ରେ ତାପରେ ଶୁଣିଲେ ମୋ ଫାର୍ଷ୍ଟ ଜିନିଷ ତ କ'ଣ ହେଇଥିଲା 2018ରେ ଇଏ ଜନ୍ମ ହେଲା ଯେ ମାନେ ସବୁ ପ୍ରକାର ପ୍ରୋବ୍ଲେମ ହଁ ମୋର ପ୍ଲାସେଣ୍ଟା ପ୍ରିଭିଆ ବି ଥିଲା ମାନେ ପ୍ଲାସେଣ୍ଟା ଟିକେ ତଳେ ଥାଏ ବାକି ସେଇଟା ୱରିଡ୍ର ନଥିଲା ଡକ୍ଟର କହିଥିଲା କି ଇଟ୍ ୱାଜ୍ ଓକେ ଲିଟିଲ ମାନେ ୱରିଡ୍ର କଥା ବାକି ଏବେ ବି କିଛି ମେଜର ପ୍ରୋବ୍ଲେମ ନଥିଲା କିନ୍ତୁ ତା ସହିତ ଜେଷ୍ଟେସନାଲ ଡାଇବେଟିସ୍ ତା ସହିତ ଆପଣଙ୍କର ପ୍ରି ଏକ୍ଲମ୍ପସିଆ ଏସବୁ ରହିଲା ବେଳକୁ ପୁରା ଯୋଉ କହନ୍ତି ନା ଲାଇଫ ପୁରା ରୋଲର କୋଷ୍ଟର ଭଳିଆ ହେଇଯାଇଥିଲା ବଟ୍ ଯେତେବେଳେ ତାକୁ ଧରିଲେ ନା ମତେ ଫିଲ୍ ହେଲା କି ଯାହା ହଉ ମାନେ ଫାଇନାଲି ଭଗବାନ ୟାକୁ ଦେଲେ ମତେ ମୋ ହାତରେ ଦେଲେ ମାନେ ମୁଁ ବିଶ୍ୱାସ କରିପାରିଲିନି ସେଇ ଯୋଉ ମୁମେଣ୍ଟଟା ମୁଁ ଏବେ କେମିତି କହିବି କେମିତି ଏକ୍ସପ୍ରେସ୍ କରିବି ଜାଣିନି ସେ ମୁମେଣ୍ଟ ଆକ୍ଚୁଆଲି ମାନେ ରିଏଲରେ ନା ମୁଁ ସ୍ୱପ୍ନ ଦେଖୁଛି ମତେ ସେମିତି ଲାଗିଲା ଆକ୍ଚୁଆଲି ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ଏଠି ଏକା ମାନେ ଇଣ୍ଡିଆରେ ହସ୍ପିଟାଲ ବଗେରାରେ ଏବେ କେମିତି ସିଚୁଏସନ୍ ଅଛି ମୁଁ ଜାଣିନି ବଟ୍ ୟୁଏସ୍ଏର ନା ହସ୍ପିଟାଲରେ ନର୍ସ ମାନେ ଏତେ ସୁନ୍ଦର କେୟାର ନିଅନ୍ତି ମାନେ ଆପଣଙ୍କୁ ଇଚ୍ଛା ହିଁ ହବ ଯେ ପୁରା ମାନେ କ'ଣ କହିଲେ ଛୁଆ ବଡ଼ ହେବା ଯାଏ ଆପଣ ହସ୍ପିଟାଲରେ ଥାନ୍ତି ମାନେ ଧରିକି ସେମାନେ ବାଥରୁମ୍ ନିଅନ୍ତି ଧରିକି ଆପଣଙ୍କୁ କ୍ଲିନ୍ କରେଇବେ ସବୁ କରେଇବେ ମାନେ ଏତେ ଏ ଟୁ ଜେଡ୍ ଜିନିଷ ଏତେ ସୁନ୍ଦର କରନ୍ତି ଆଉ ଆପଣଙ୍କର କ'ଣ କହିଲେ ଆପଣଙ୍କୁ ମାନେ ଯଦି ହାଲିଆ ଲାଗୁଛି କି କିଛି ବି ଲାଗୁଛି ନା ରାତିରେ ସେମାନେ ବି ରଖିକିରି ସେମାନେ ତାଙ୍କୁ ମାନେ ତାଙ୍କର କେୟାର ନିଅନ୍ତି ବେବିଜ୍ ମାନଙ୍କର ବହୁତ ଜିନିଷ କରନ୍ତି ମୋର ଯେହେତୁ 2ଟା ସି ସେକ୍ସନ୍ ଥିଲା ତ ହଁ ରାତିରେ ସେଦିନ ପୁଣି ଆଉ ଥରେ କ'ଣ କହିଲେ ବ୍ଲିଡ଼ିଙ୍ଗ ହେଲା ପୁରା ବେଡ଼ସିଟ୍ ହ୍ୱାଇଟ୍ ବେଡ଼ସିଟ୍ ପୁରା ମାନେ ଯେଉଁଠି ମାନେ କଟା ହେଇଥିଲା ନା ଯେଉଁଠି କଟା ହେଇଥିଲା ନା ସେଇଠୁ ପୁରା ବ୍ଲଡ଼ ହେଇକିନା ପୁରା ହ୍ୱାଇଟ୍ ବେଡ଼ସିଟ୍ ରେଡ଼ି ହେଇଛି ଡକ୍ଟର ରାତିରେ ଆସିକିନା କ'ଣ ପୁଣି ଆଉ ଥରେ ଅଠାବଟା ଦେଇକିନା ସେଟ୍ କଲେ ସେ ଯାହା ବି ହଉ ବାକି ଯେତେବେଳେ ଟିକେ ମୋର ସିଚୁଏସନ୍ଟା ଟିକେ ବହୁତ ୱର୍ଷ୍ଟ ଥିଲା ସେଥିଲାଗି ସେମାନେ କହିଲେ କି ବେବିଜ୍ ଆଜି ଆମ ପାଖରେ ଶୋଇବ ତମେ କିଛି ୱରିଡ଼୍ ହୁଅନି ବାକି ଲାଗେ ନା ଯେମିତି ଏତେ ଦିନ ପରେ ଛୁଆଟାକୁ ପାଇଛି ସେ କାହିଁକି ଆଉ କାହା ପାଖରେ ଶୋଇବ ମୋତେ କିନ୍ତୁ ଇଚ୍ଛା ନଥିଲା ବଟ୍ ଇଏ ମୋତେ ବୁଝେଇଲେ କି ନାଇଁ ଆଟଲିଷ୍ଟ ଏଇଠି ଯେତିକି ଦିନ ଅଛ ସେ ରେଷ୍ଟ ତ ନିଅ ସେମାନେ ତ ପ୍ରପର୍ କେୟାର ନେବେ ତ ଯେଉଁ 2 ଦିନ 3 ଦିନ ବେଳକୁ ତ ଘରକୁ ଆସିଲି ଯେଉଁ 2 ଦିନ ଥିଲୁ ନା ରାତିରେ ସେ ଥିଲା ନର୍ସ ମାନଙ୍କ ପାଖରେ ସକାଳୁ ଆସେ ଆଉ ସେଇଠି ବହୁତ ସୁନ୍ଦର କେୟାର ନିଅନ୍ତି ସେକେଣ୍ଡ ଦିନରୁ ହିଁ ମୁଁ ଚାଲିବା ଷ୍ଟାର୍ଟ କରିଦେଲି ଆଉ ଆଇ ୱାଜ୍ ଫିଲିଙ୍ଗ୍ ଭେରି ଗୁଡ୍ ଆଇ ୱାଜ୍ ଫିଲିଙ୍ଗ୍ ବେଟର୍ ପରେ ଆମେ ଘରକୁ ଆସିଗଲୁ ଘରକୁ ଆସିଗଲା ପରେ ନା ଆକ୍ଚୁଆଲି ମୋର ସି ସେକ୍ସନ୍ ହେଇଛି ଆଉ ଇଏ ବ୍ରେଷ୍ଟ ଫିଡ଼ିଂ କଥା ପ୍ରତି 2 ଘଣ୍ଟାରେ ଆପଣ ତାକୁ ବ୍ରେଷ୍ଟ ଫିଡ଼ିଂ କରିବେ ନା ଆଉ ମୋ ଶାଶୁଙ୍କର ଆକ୍ଚୁଆଲି ହାତ ଭାଙ୍ଗି ଯାଇଥିଲା ତାଙ୍କ ହାତ ବହୁତ ୱିକ୍ ହେଇଯାଇଥିଲା ତ ସେ ଛୁଆକୁ ଧରିପାରିବେନି ଆଉ ତାଙ୍କ ଡାଇବେଟିସ୍ ଯେହେତୁ ମୋ ସ୍ୱାମୀ ତ ତାଙ୍କୁ ବି ସ୍ଲିପ୍ ପ୍ୟାଟର୍ନ ତାଙ୍କର କାଳେ ଖରାପ ହବ କି ବ୍ଲଡ଼ ପ୍ରେସର ବଢ଼ି ବଢ଼ାଯିବ ସେଥିଲାଗି ତାଙ୍କୁ ମନା କଲେ ମୋ ପାଖରେ ନ ଶୋଇବା ପାଇଁ ତ ଷ୍ଟାର୍ଟିଂ ଡେରୁ ହିଁ ମୁଁ ସି ସେକ୍ସନ୍ରେ ୟାକୁ ଧରିକିନା ନିଜେ ମାନେ କ'ଣ କହିଲେ ତାକୁ ବ୍ରେଷ୍ଟ ଫିଡ଼୍ କରାଏ ପୁଣି ଶୁଏ ପୁଣି ଉଠେ ସ୍ଲିପ୍ ଡିପ୍ରାଇଭ୍ ଏସବୁ ଥିଲା ତ ବହୁତ କ'ଣ କହିଲେ ଏତେ ହେଭି ମେଡ଼ିସିନ୍ ଖାଉଥିଲି ଉପର ସେ ରାତିରେ ଶୋଇପାରୁ ନଥିଲି କି ଦିନରେ ବି ଶୋଇପାରୁନି କାହିଁକିନା ରାତି ଦିନ ମୋତେ ଏହା କଥା ବୁଝିବାକୁ ପଡ଼ିଥିଲା ଆଉ ଦିନରେ ମୋ ଶାଶୁ ରୋଷେଇ କରୁଥିଲେ ତାଙ୍କ ହାତ ଯେହେତୁ ଭାଙ୍ଗି ଯାଇଥିଲା ତେଣୁକରି ସିଏ ତାଙ୍କୁ ରୋଷେଇ କରିବାକୁ ବି ମାନେ ଏଠି ଟିକେ ରୋଷେଇ କରିବାକୁ ସେଠୁ ଯେଉଁମାନେ ଆସନ୍ତି ଏଠି ରୋଷେଇ କରିବାକୁ ବହୁତ ଟଫ୍ ରାଇଟ୍ ତ ତାଙ୍କୁ ସେଟା ବି ବହୁତ ଟଫ୍ ଲାଗୁଥିଲା ମାନେ ବହୁତ କମ୍ ମାନେ ହଇରାଣ ହେଇକି କରୁଥିଲେ ଆଉ ସେଥିଲାଗି ଝିଅର କେୟାର ମୋତେ କମ୍ପ୍ଲିଟଲି ପୁରା ନେବାକୁ ପଡ଼ୁଥିଲା ଆଉ କ'ଣ ହେଲା ନା 4-5 ଦିନ ଭିତରେ ନା ମୋର ଯେଉଁ ଷ୍ଟେଜ୍ଟା ଫିଟିଗଲା ତ ଡକ୍ଟର ପାଖକୁ ଗଲା ପରେ ପର୍ସ ଟାଇପ୍ରେ ହେଇଗଲା ତ ଡକ୍ଟର ପାଖକୁ ପୁଣି ଆଉ ଥରେ ଗଲୁ ଚେକଅପ୍ ହେଇ ସେମାନେ ପୁଣି ଡ୍ରେସିଂ କଲେ ପୁଣି ଷ୍ଟିଚିଂ କଲେ ରିଷ୍ଟିଚ୍ କଲେ ତ 4-5 ଦିନ ପରେ ପୁଣି ଆସିଲୁ ଘରକୁ ୟାଙ୍କୁ 1 ୱିକ୍ ବି ଛୁଟି ନଥିଲା କାହିଁକି ଇଏ ନୂଆ ଜଷ୍ଟ ଜବ୍ ଜଏନ୍ କରିଛନ୍ତି ମୋର ଏଇସବୁ ହେଲା ଆଉ ମୋ ମାନେ ମୋ ଅଫିସର ସାଙ୍ଗମାନେ ଯେଉଁ ସେମାନେ କହନ୍ତି କି ଆମ ଅଫିସ୍ ପାଖରେ ରହିବ ବୋଲି ନୂଆ ଘର ନେଲି ଆଉ ନୂଆ ଘରେ ବି ପହଞ୍ଚୁ ଏସବୁ ହେଲା
माने मु जस्ट मीटिंग सारी के ऑफिस रु जाई छी ओ कहले कि काली आसी बोली गा देखलो को सीधा मोर जीव पळे आसला ऑफिस रु सामान बहुत माने फोन करंदी सानो सब आसले मो माने हॉस्पिटल को भी आसीतले तो एमती एकरी तापरे माने 7 8 दिन परे मु काम करिया स्टार्ट करली कुकिंग वगैरह ससंग हेल्प करिया स्टार्ट करली तापर मते माने ठीक ठाक फील होला माने जे कि चाली आरंभ करली मॉर्निंग वॉक करली तापर एमती आस्ते आस्ते बस एमती कौन गले हैप्पी मोमेंट स्टार्ट होला तापर मार्च 9 रे जन्म होतला तापर 3 मास परे बापा मा आसले तो एमती गोटे लंबा जर्नी स्टार्ट होगा तापर तो 1 इयर जर्नी आपन को देखे आई बटन में लिंक दे देवी मोर 1 इयर जर्नी सार के कौन गला आप सब सेयार कर तो एमती भल भल मोमेंट सब आसला फाइनाली तो बहुत जन क्वेश्चन करते आप टेस्ट वगैरह करते कि कौन कौन सब यहाँ पर प्रोसीजर करते विसा पर जो से झील चलीगला तो फ्रेंड्स आम एक्चुअली कौन सी टेस्ट खाली गोटे टेस्ट करते आम भितर किसी क्रोमोजोम डिफेक्ट अच्छी कि ना सर क्रोमोजोम कुछ मैंने किसी आबनोमालिटीज अच्छी कि ना जो जानवे आम नर्माल आउ कौन सी टेस्ट करें क्या भितर के मो भर कि प्रोब्लम्स ना तो आम कौन सी टेस्ट करेन वेट कर ठीक टाइम आसल आप ठीक मैंने बुलाबूली हम एमती किसी ना बाकी से टाइम एंजय करूँ पैनिक हूँ मत बहुत जन एम वरीडनेस है इलेक्शन दीदी जमी दरकार सेमती ना आप जो भी टाइम अच्छे ना से टाइम एंजय करूँ यही टाइम जमी आज ना कल आस पूरा स्टोरी आप सेयार कलीपर तो एमती देख देख हिसाब बड़ा हो गला सी बोधे के 14 मस हो कि कौन मु ब्लॉगिंग स्टार्ट कली तो एमपर 14 मस रु आप देखुं पर्यटन फ्रेंड्स मुझे आउ गोटे कथ आप सहित सेयार करा भूलीगली एक्चुअली ईसा जो हस्पिटा जन्म है समस्ते सब नर्स अलग अलग जगार भी देखा आसते कहीं ना मिराकल भी कहते कहीं से हस्पिटा दिशा जन्म होता आशा स्टोरी सब जानते मोर सेम डक्टर भी था मैंने सेम डक्टर मैंने सेम डक्टर दिशार भी डेलीवरी करते आउ ईशार भी डेलीवरी से सेम डॉक्टर कले नर्स मैंने मैंने वर्षे तले होता ना तो से नर्स वगैरह समस्ते चिन्ह तो जो नर्स चिन्ह भी ना से भी आसते कंग्रेचुलेसन करा आउ मिराकल बेबी को देखा तो या ना से हस्पिटा तापर तीन मस पखापाखी भी जो आप पोस्टमार्टम सब चेकअप था ना तो गला मैंने ना ईशा को सही कहते मिराकल बेबी आराकल बेबी आ सब मिराकल बेबी डाकते तो यहाँ मतलब सेयार करा आशा करीडियोटे आपको भल लगी जब भल लगी प्लीज लाइक करेंगे सेयार करेंगे आदि एपर्त सब्सक्राइब करना मो चैनल नुआ अच्छे प्लीज सब्सक्राइब करदे आ सब्सक्राइब साइड जो बेल आइकन अच्छे प्रेस करके ऑल क्लिक करदे ठीक अच्छे तो आज ये रही नमस्कार जय जगन्नाथ पुणे देखा करी नुआ भिड में नुआ टपिक बाय कर ओहो ओहो।